ଗୁପ୍ତ କାଶୀ ଛାଡ଼ି ଆସିବା ପରେ ପଛରେ ଦେଖାଯାଉଥାଏ ନୀଳ ଆକାଶରେ ମଥାତୋଳି ଦଣ୍ଡାୟମାନ ଏକ ନୀଳବର୍ଣ୍ଣର ଉଚ୍ଚ ପର୍ବତ। ମନେ ହେଉଥାଏ କୌଣସି ବୃଦ୍ଧ ବ୍ୟକ୍ତି ଶୀତ ଭୟରେ ମଥାରେ ସଫେଦ ରଙ୍ଗର ଚାଦର ଘୋଡ଼ାଇ ଠିଆ ହୋଇଛି। ଏପରି ଭାବରେ ବରଫ ବିଛେଇ ହୋଇଯାଇଥାଏ ପାହାଡ଼ର ଚୂଡ଼ାରେ। ଅଳ୍ପ ଦୂର ଯିବା ପରେ ପାହାଡ଼ର ଗାତ୍ରରେ ଉପରକୁ ଉଠିବାର ପଥ, ସରୁ ରାସ୍ତା, ଚାରିଦିଗରେ ଗହନ ବନ ଆଉ ବଡ଼ ବଡ଼ ଗଛ, ଶାନ୍ତ ନିର୍ଜନ ପରିବେଶ, ପକ୍ଷୀ କଳରବ ଶୁଣାଯାଉଥାଏ। ପାହାଡ଼ର ବାଙ୍କ ଘୁରି ଅଗ୍ରସର ହେଉଥିବା ବେଳେ ଦୃଷ୍ଟି ପଥାରୂଢ଼ ହୁଏ ବୃକ୍ଷଲତା ଅନ୍ତରାଳରେ ଘନ ଜଳରାଶି। ପାହାଡ଼ ଗାତ୍ରରେ ଅର୍ଦ୍ଧଚନ୍ଦ୍ରାକାରରେ ପ୍ରଚଣ୍ଡ ବୁଲାଣି, ବାଙ୍କ ଘୁରିଲେ ବଣିଆ କୁଣ୍ଡ, ସେଠାରୁ ସହଜ ପଥ ଚୋପ୍ତା, ତାହା ପ୍ରାୟ ଗୋଟାଏ ମାଇଲ। ଏଠାରୁ ଗୋଟିଏ ସରୁ ପଥ ତୁଙ୍ଗନାଥ ଚୂଡ଼ା ପର୍ଯ୍ୟନ୍ତ ଲମ୍ବି ଯାଇଛି। ଚୋପ୍ତା ଠାରୁ ତୁଙ୍ଗନାଥର ଶେଷ ଉଠାଣି ପ୍ରାୟ 3000 ଫୁଟ ଉଚ୍ଚ, ବହୁ ସମୟ ଲାଗିଯାଏ, କିନ୍ତୁ କିପରି ସମୟ ବିତିଗଲା ଜାଣିପାରିଲେ ନାହିଁ। ପଥଧାରରେ ଅପରିସୀମ ସୌନ୍ଦର୍ଯ୍ୟ, ଗଛପତ୍ର ସନ୍ଧିରେ ଦେଖାଯାଏ ଧାଡ଼ି ଧାଡ଼ି ହୋଇ ପାହାଡ଼, କେଦାର ବଦ୍ରି ଶିଖର, ଦୂରରୁ ଦେଖିଲେ ମନେ ହୁଏ କୌଣସି ନିପୁଣ ଶିଳ୍ପୀ ମହାକାଶ ଗାତ୍ରରେ ଛବି ଆଙ୍କି ଦେଇଛି। ଗଛର ରାଜ୍ୟ ଶେଷ ହେଲା, ଆରମ୍ଭ ହେଲା ଘାସ ଫୁଲର ମେଳା। ମଝିରେ ମଝିରେ ଚପଳା ତରୁଣୀ ସମ ଝରଣାର ଧାରା, ଉପରକୁ ଅନାଇଲେ ନୀଳ ଆକାଶ, ଦୂରରେ ତୁଷାରର ଶିଖର ମାଳ। ମନେ ହୁଏ ଯେପରି ବ୍ରହ୍ମାଙ୍କର ବାହନ ହଂସଗୁଡ଼ିକ ଧାଡ଼ି ଧାଡ଼ି ହୋଇ ବ୍ରହ୍ମଲୋକକୁ ଉଡ଼ି ଚାଲିଛନ୍ତି। ଅଧମାଇଲ ଲମ୍ବା 900 ରୁ 950 ଫୁଟ ଚଉଡ଼ା ହ୍ରଦ କେଉଁଠି ଦେଖିଛ? ନ ଦେଖିଥିଲେ ତୁଙ୍ଗନାଥ ପଥରେ ଆଗେଇ ଯାଅ। 8000 ଫୁଟ ଉପରେ ଏହି ହ୍ରଦ, ମନ୍ଦିର ଆହୁରି ଉପରେ, ତୁଙ୍ଗନାଥର ଉଚ୍ଚତା 13000 ଫୁଟ। ମନ୍ଦିର ସମ୍ମୁଖରେ ଝରଣା, ଅଦ୍ଭୁତ ସୁନ୍ଦର ତାର ନାଁ ଆକାଶ ଗଙ୍ଗା। ସତେ ଯେପରି ଆକାଶରୁ ଗଙ୍ଗାର ଧାରା ଝରି ଆସୁଛି, ସେଇଠାରେ ବିପଦଟିଏ ଘଟିଲା। ଏତେ ସମୟ କବିର ଦୃଷ୍ଟିରେ ଦେଖୁଥିଲି, ଏଥର ବାସ୍ତବତାର ଆଘାତ ପାଇଲି। ଜଣେ ବୟସ୍କା ମହିଳା କ୍ଷୀଣକାୟ ପୁରୁଷକୁ କାନ୍ଧରେ ବହନ କରି ଚାଲୁଥାନ୍ତି, ଝରଣା ପାଖରେ ପାଦ ଖସିଗଲା, ଶୀର୍ଣ୍ଣ ମଣିଷଟି ଜଳସ୍ରୋତରେ ଭାସିଗଲା। ସେ ମହିଳାଟିର କି କରୁଣା ଆର୍ତ୍ତନାଦ! ମୋ ପାଖକୁ ଆସି କ୍ରନ୍ଦନରେ ଭାଙ୍ଗି ପଡ଼ିବା ପୂର୍ବରୁ ମନ ସ୍ଥିର କରିନେଇଥିଲି। ଦେଖିଲି ଲୋକଟି ଗୋଟେ ପଥର ସନ୍ଧିରେ ଅଟକି ଯାଇଛି, କୌଣସି ବିବେଚନା ନକରି ତାକୁ ବଞ୍ଚାଇବା ପାଇଁ ଛୁଟିଗଲି। ସେ ବର୍ଣ୍ଣନା ଦେଇ କିଛି ଲାଭ ନାହିଁ, ତାକୁ ଉଦ୍ଧାର କରି ଆଣିଲି ସତ, କିନ୍ତୁ ମୋର ମାନସିକ ଅବସ୍ଥା ବିପର୍ଯ୍ୟସ୍ତ, ହଲଚଲ ହୋଇପାରୁନଥାଏ। ଇଆଡ଼େ ସନ୍ଧ୍ୟା ନଇଁ ଆସୁଥାଏ, ଆକାଶ କୃଷ୍ଣକାୟ ରୂପ ନେଉଥାଏ, ଆମ ତିନି ଜଣଙ୍କ ପାଇଁ କୌଣସି ଆଶ୍ରୟ ନଥାଏ। ଶୀର୍ଣ୍ଣ ଦେହକୁ କିଛି ଗୋଟାଏ ମହିଳା ଜଣକ ଖୁଆଇ ଦେଲେ, ଧୀରେ ଧୀରେ ସେ ଉଠି ବସିଲା, କିନ୍ତୁ ଆଉ ସମୟ ନାହିଁ। ପ୍ରଚଣ୍ଡ ଝଡ଼ ସଙ୍ଗେ ତୁଷାରପାତ ହେବାକୁ ଲାଗିଲା, ବୁଝିଲି ଆଉ ରକ୍ଷା ନାହିଁ, ଏହି ବରଫ ତଳେ ପୋତି ହୋଇ ବୋଧେ ଜୀବାଶ୍ମରେ ପରିଣତ ହେବାକୁ ହେବ। ମାଆଙ୍କ ନାମ ସ୍ମରଣ କରୁ କରୁ ଚୈତନ୍ୟ ଲୋପ ପାଇ ଆସୁଥିଲା, କେତେବେଳେ ଚେତା ଫେରିଲା ଜାଣେ ନା, କାରଣ ତାରିଖ ଓ ସମୟର ମୋ ହିସାବ ମୋ ପାଖରେ ନଥାଏ। ଦେଖିଲି ଗୋଟେ କାଠ ଖଟରେ ଶୋଇଛି, ଚକ୍ଷୁ ମିଳି ଦେଖିଲି ଜଣେ ପ୍ରବୀଣ ବଳିଷ୍ଠ ପୁରୁଷ ଗୋଟେ ଛୋଟ ଫଳ ମୋ ପାଟିରେ ଖୁଆଇ ଦେଲେ, ବେଟା ଖାଇନି ଆରାମ ଆସିବ, ମିଠା ନୁହେଁ କି ଖଟା ନୁହେଁ, ସାମାନ୍ୟ କଷା ତାର ସ୍ୱାଦ। ସେଇଠି ଚୋବାଇ ଚୋବାଇ ଖାଇବାର କିଛି ସମୟ ପରେ ଅନୁଭବ କଲି ଶରୀର ଗରମ ହୋଇଆସୁଛି, ଉଠି ବସି କ୍ଷୀଣକଣ୍ଠରେ
ଜିଜ୍ଞାସା କଲି, ମୁଁ କେଉଁଠାରେ? ବୟସ୍କ ପୁରୁଷ କହିଲେ, ତୁମେ ତୁମ ଶରୀରରୁ ବାହାରି ଆସିଥିଲ, ଜଣେ ମା ତୁମକୁ ରକ୍ଷା କରିଦେଲେ, ଡାକିଲେ ଏ ମା, ଡାକିଲେ ଏ ମା ଏଠାକୁ ଆସ। ଦେଖିଲି ସେଇ ପ୍ରବୀଣା ମହିଳା ଯାହାଙ୍କ ସଙ୍ଗୀକୁ ଉଦ୍ଧାର କରିବା ପାଇଁ ମୁଁ ଚେଷ୍ଟା କରିଥିଲି, ସେ ପାଖକୁ ଆସିବାରୁ ମୁଁ ବିସ୍ମୟରେ ଭୟରେ ଆର୍ତ୍ତନାଦ କରି ଉଠିଲି, ପୁଣି ଚେତା ହରାଇଲି। ଅତଳ ଭିତରେ ମିଳେଇ ଯିବାର ପୂର୍ବ ମୁହୂର୍ତ୍ତରେ ଶୁଣିବାକୁ ପାଇଲି, ଏଇ ଦେହ ଭିତରେ ମହାଶ୍ମଶାନର ସନ୍ଧାନ ପାଇବ, ଅସ୍ଥି ମାଂସ ମେଦ ମଜ୍ଜା ନେଇ ତିଆରି ତୁମର ଶରୀର ଭିତରେ ଦେଖ ଚିତା ଜଳୁଛି, ଦେଖ ତୁମେ ମରିଯାଇଛ, ତୁମର ଏ ଦେହଟାକୁ ଶୃଗାଳ ଶକୁନ ଛିଡ଼ାଇ ଖାଇଯାଉଛନ୍ତି, ଏଇ ଦେଖ ଜୀବନ୍ତ ମହାକ୍ଷୁଧା ତୁଣ୍ଡ ମିଳାଇ ସବୁ ଗିଳି ପକାଉଛି, ଏକମାତ୍ର ସତ୍ୟ ସେଇ ମହାଶକ୍ତି, ତାର କୌଣସି ନାମ ନାହିଁ, ଗୋତ୍ର ନାହିଁ, ଶୀଳ ଅଶୀଳ ବାହାରେ ସତ୍ ଅସତ୍ର ଆରପାରିରେ। ଦେଖିଲି କାହାର ଯେମିତି ଅନ୍ଧକାର କେଶର ଆସି ସମ୍ମୁଖରେ ଝୁଲୁଛି, ସେଇ କେଶର ଅଧିକାରିଣୀଙ୍କୁ ଚିହ୍ନିପାରୁନଥାଏ, ମୁଖମଣ୍ଡଳ ରାଶିକୃତ କେଶ ମଝିରେ ଢାଙ୍କି ହୋଇପଡ଼ିଛି, ଅନେକକ୍ଷଣ ବାଦ କଳା କେଶ ମଝିରେ ଫୁଟି ଉଠିଲା ମୁଖଶ୍ରୀ, କିପରି ତାର ବର୍ଣ୍ଣନା କରିବି ଜାଣେ ନା। ରାତ୍ରି ଦିବସ ବିତି ଯାଉଛି, ଏଠାରେ ତାର କୌଣସି ଅର୍ଥ ନାହିଁ, ପ୍ରତି ପଲକ ଯେପରି ମହାକାଳର ନୈଶବ୍ଦ ଇଙ୍ଗିତରେ ବହନ କରି ଚାଲିଛି। ଚକ୍ଷୁ ମୂଳି ଦେଖିଲି କିଏ କେଉଁଠି ନାହାନ୍ତି, ମୁଁ ଗୋଟିଏ ପଥର ଉପରେ ଶୋଇଛି, ମଥା ଉପରେ ନୀଳ ଆକାଶ, ମନେ ହେଲା ଶରୀରରେ କୌଣସି କ୍ଳାନ୍ତି ନାହିଁ, ଉଠି ଛିଡ଼ା ହେଲି, ପଛରେ ଗଗନଚୁମ୍ବୀ ମହାହିମବନ୍ତର ଅସଂଖ୍ୟ ଶିଖର ଚୂଢ଼ା, ଯେତେ ଆଗଉଛି ସେତେ ନିର୍ଜନ ସବୁଗୁଡ଼ାକ, ବତାସରେ ହିମର ସ୍ପର୍ଶ, କେଉଁ ଦିଗକୁ ଯିବି ବୁଝିପାରୁନଥାଏ, ଗୋଟିଏ ହେଲେ ମଣିଷ ନଜରରେ ପଡ଼ୁନଥାନ୍ତି, କାହାକୁ ପଚାରିବି ତୁଙ୍ଗନାଥ ଯିବା ପାଇଁ ରାସ୍ତା କେଉଁଟା, ମୁଁ ସୌଖୀନ ଭ୍ରମଣ ବେଳେ ଆସି ନୁହେଁ ଯେ ସାଙ୍ଗରେ କୁଲି ବା ଗାଇଡ଼ ଥିବେ, ଗୁରୁଙ୍କ ନିର୍ଦ୍ଦେଶରେ ଅପରିଚିତ ରାଜ୍ୟକୁ ବାହାରିଛି ନିଜ ପାଇଁ ସ୍ଥାନ ଟିକିଏ ବାଛି ନେବା ପାଇଁ, ଗହ୍ୱର ଦିଗକୁ ଦୃଷ୍ଟି ନିକ୍ଷେପ କଲେ ହୃତ୍କମ୍ପ ହୁଏ, ମୋର ଚଲାପଥ ସରୁ ହୋଇ ଅଙ୍କାବଙ୍କା ଗତିରେ ନିମ୍ନକୁ ପ୍ରସରି ଯାଇ କେଉଁଠି ଯେମିତି ମିଶିଯାଇଛି, ଲତାଘେରା ନିର୍ଜନ ପଥ, କେଉଁଠି କେଉଁଠି ପ୍ରାକୃତିକ ଗୁହା, ତା ସାମ୍ନାରେ ଫୁଲ ଫୁଟିଛି ଅପୂର୍ବ ବୈଚିତ୍ର୍ୟ ନେଇ, ଆକାଶରେ ପଳାଏ ସ୍ୱର୍ଣ୍ଣବର୍ଣ୍ଣୀ ମେଘ, ତୁଷାର କିରୀଟରେ ସୁବର୍ଣ୍ଣ ଆଭା ଜକ୍ ଚକ୍ କରୁଛି, କିନ୍ତୁ ମୁଁ ହାରିଯାଇଛି, ପାଖରେ ଛୋଟ ଖାଦ୍ୟ ପୁଟୁଳିଟିଏ ଥାଏ, କେଉଁଠାରୁ କିପରି ଭାବେ ମୋ ପାଖକୁ ଆସିଲା ଜାଣେ ନା, ସେଥିରୁ ଗୋଟିଏ ଘୃତପକ ପୁରୀ ଓ ଲଡ଼ୁଟିଏ ବାହାର କରି ଖାଇଲି, ପେଟ ପୁରିଗଲା, ଲଡ଼ୁର ଆକାର ସେପରି କିଛି ବଡ଼ ନୁହେଁ, କିନ୍ତୁ ପାକସ୍ଥଳକୁ ଯାଇ ଜଳର ସ୍ପର୍ଶ ପାଇ କ୍ରମଶଃ ଯେପରି ବର୍ତ୍ତୁଳାକାର ଧାରଣ କରୁଥାଏ, କ୍ଷୁଧାର ସମସ୍ୟା ତୁଟିଲା, ଏଥର ଭାବନା ରାତ୍ରିର ଅନ୍ଧକାର ପାଇଁ, ଭାବୁଥାଏ ରାସ୍ତା ଉପରକୁ ଯେତେବେଳେ ଓହ୍ଲାଇ ଆସିଛି ମା ଯାହା ହେଲେ ଗୋଟିଏ ବ୍ୟବସ୍ଥା କରିବେ, ଏହି ହିମାଳୟ ଗହନ ଲୋକର ଭଗ୍ନ ଜରାଜୀର୍ଣ୍ଣ ପ୍ରସ୍ତର କନ୍ଦରରେ ବହିଯାଉଛି ଉଦାସୀ ପବନ, ତାହା ପବନ ନୁହେଁ, ପ୍ରାଚୀନ ଭାରତର ଦୀର୍ଘଶ୍ୱାସ, ସେହି ଗିରିକନ୍ଦର ମଧ୍ୟରୁ ଗୋଟିଏ ବାଛି ବିଶ୍ରାମ ନେବା ପାଇଁ ସ୍ଥିର କଲି। କଲିକତା ରାସ୍ତାରେ ଖୋଲା ଆକାଶ ତଳେ ଯେଉଁମାନେ ରାତ୍ରିରେ ବିଶ୍ରାମ ନେଇଥାନ୍ତି ସେମାନଙ୍କୁ ଦେଖିଲେ ଭାବେ କିପରି ଚଳୁଛନ୍ତି, ଏଠି ଠିକ୍ ସେହି ଭାବ ଆସିଲା। ରାତ୍ରି ସବୁଠାରୁ ବଡ଼ ବିପଦ ସାପ ଆଉ ବିଛା, ଭଲ ଭାବେ ଦେଖିଶୁଣି କନ୍ଦରଟିଏ ବାଛି ନେଲି, ହିମାଳୟ ବକ୍ଷରେ ସର୍ବରୀ ନଈ ଆସିଲା, ସେଥିରେ କ'ଣ ବା ଯାଏ ଆସେ, ଗୋଟିଏ ମୌନୀ ଧ୍ୟାନମଗ୍ନ ତାପସ ନିକଟରେ କାଳ କାଳ ତୁଚ୍ଛ, ପବନରେ ଶୀତଳତାର ସ୍ପର୍ଶ, ପ୍ରାଣହୀନ ଶବ୍ଦହୀନ ପାର୍ବତ୍ୟ ଲୋକ, କେବଳ ଶୁଣାଯାଉଛି ଝରଣାର ଝରଝର ଶବ୍ଦ,
ବାମ ଦିଗେ ଦୃଷ୍ଟି ଫେରାଇ ଦେଖିଲି ପ୍ରାୟ 4000 ଫୁଟ ନିମ୍ନ ଗହ୍ୱର। ନିମ୍ନ ଦେଶରେ ଅରଣ୍ୟାନ୍ୟ ସାମାନ୍ୟ ଆହାର ଦୀପରେ ଜପରେ ବସିବା ପାଇଁ ଚେଷ୍ଟା କଲି। ମୋର ସୌଖୀନ ଆକାଂକ୍ଷା ଥିଲା ଉନ୍ମୁକ୍ତ ହିମାଳୟରେ ବସି ଧ୍ୟାନ କରିବି। ବାସ୍ତବରେ ତାହା ଯେ ରୂପାୟିତ ହେବ କେବେ ଭାବିନଥିଲି। ମନ ସ୍ଥିର ହୋଇଗଲା। ଶ୍ରବଣରେ ଘଣ୍ଟା ଧ୍ୱନିର ଆୱାଜ ଅନୁଭବ କଲି ଆଉ ଚରଣ ନୂପୁରର ଧ୍ୱନି କି ଯେପରି ଆତ୍ମହରା ହୋଇ ନାଚି ଚାଲିଛି ତା ସଙ୍ଗରେ ଭାସି ଆସୁଛି ଅଶ୍ରୁତପୂର୍ବ ସଙ୍ଗୀତର ଲହର। ଗୀତ ମୋତେ ଗାଇବା ଜଣା ନାହିଁ କିନ୍ତୁ ଗୀତ ଶୁଣିବାକୁ ଭଲ ଲାଗେ। ସେଇ ଗୀତ ଓ ସୁରର ସ୍ପର୍ଶ ମୋର ସର୍ବାଙ୍ଗରେ ଶିହରିତ ହେଉଥାଏ, ତନ୍ମୟ ପଡ଼ିଯାଉଥାଏ। କ୍ରମେ ଆକାଶର ରଙ୍ଗ ଫିକା ହୋଇ ଆସୁଥାଏ। ମନେ ହେଲା ନିମ୍ନରେ ଉଷାଲଗ୍ନ ଓ ଉର୍ଦ୍ଧ୍ୱରେ ନବସୂର୍ଯ୍ୟର ବନ୍ଦନାର ସ୍ୱଭାବ ଆସିଛି। ନୀଳଗଙ୍ଗାର ନୀଳାଭ ତରଙ୍ଗ ଦଳ ଭାସି ଭାସି ଆସୁଛି। ରାତ୍ରିର ଅବସାନ। ଅରଣ୍ୟ ପକ୍ଷୀକୂଳର କୁଜନ ଗୁଞ୍ଜନ ଶୁଣାଗଲା। ପର୍ବତ ଗାତ୍ରରେ ପ୍ରଭାତୀ ସୂର୍ଯ୍ୟର ରଶ୍ମି ଛିଟା ହିମବିନ୍ଦୁଗୁଡ଼ିକୁ ବର୍ଣ୍ଣାଢ଼୍ୟ କରି ତୋଳିଥାଏ। ପୁଣି ପଥ ଚଲା। ଗୋଟିଏ ସମୟରେ ମନେ ହେଲା ଆଉ ପଥ ନାହିଁ। ଗୋଟିଏ ଅଧିତ୍ୟକା ପାଖରେ ପଥ ଶେଷ। ଗୋଟିଏ ଛୋଟ କୁଡ଼ିଆ ପଥରରେ ତିଆରି, ସେଠାରେ ବିଶ୍ରାମ ନେବା ପାଇଁ ଯାଉଥିଲି। ମଣିଷର ସ୍ୱର ଶୁଣିବା ପାଇଁ ପାଇଲି। ମୋର ଜିହ୍ୱା ଆଳାପ କରିବା ପାଇଁ ଉନ୍ମୁଖ ହୋଇ ରହିଥିଲା। ଦେଖିଲି ଜଣେ ବୃଦ୍ଧ ଗୋଟିଏ ତରୁଣୀ ସାଙ୍ଗରେ ଆଳାପରତ। ପହଞ୍ଚିଲି ସେଠି, କହିଲି ଓଂ ନମୋ ନାରାୟଣାୟ। ବୃଦ୍ଧ ଟିକେ ଅନାଇ ବସିବା ପାଇଁ କହିଲେ। ତରୁଣୀଙ୍କୁ କ'ଣ ଇଙ୍ଗିତ ଦେଲି। କିଛି କ୍ଷଣ ଭିତରେ ସେ ଲୋଟା ଭର୍ତ୍ତି ଦହି ଆଣିଦେଲେ। ବୃଦ୍ଧ କହିଲେ ପିଅ। କ୍ଳାନ୍ତ ଦେହ ସତେଜ ହୋଇଉଠିଲା। ବୃଦ୍ଧ ପଚାରିଲେ ତୁମେ ଯିବ କେଉଁଠାକୁ। ସବୁ କହିଲି। ଟିକେ ଅବାକ୍ ଦୃଷ୍ଟିରେ ମୋତେ ଅନାଇଲେ, କହିଲେ ତୁମେ ଭୁଲ ପଥରେ ଆସିଛ। ଏଠାରୁ ଅନେକ ଦୂରରେ ତୁଙ୍ଗନାଥଜୀଙ୍କ ମନ୍ଦିର। କିଛିଦିନ ପୂର୍ବେ ପ୍ରବଳ ତୁଷାର ଝଡ଼ ହୋଇଛି, ରାସ୍ତାଘାଟ ସବୁ ବନ୍ଦ, ଧ୍ୱଂସର ଲୀଳା। ଅନେକ ଲୋକ ବରଫରେ ପୋତି ହୋଇଯାଇଛନ୍ତି। ତୁମେ ବଞ୍ଚିଲ କେମିତି? ଆଜି ଏଠି ରହିଯାଅ, ବିଶ୍ରାମ କର, କାଲି ସକାଳେ ଯିବ। ଗୋଟିଏ ପଥ ଅଛି, ଦେଖାଇ ଦିଆଯିବ, ତୁମେ ସନ୍ଧ୍ୟା ପୂର୍ବରୁ ସେଠାରେ ପହଞ୍ଚିଯିବ। ରାତ୍ରିରେ ଆହାରା ଦ୍ୱୀପରେ ବୃଦ୍ଧ ମୋ ସହ ଆଳାପ କରିବାକୁ ଲାଗିଲେ। ସେ ନ୍ୟାସ ପ୍ରାଣାୟାମ କୁମ୍ଭକର କଥା କହୁଥିଲେ। ଶୁଣିବାକୁ ଭଲ ଲାଗୁନଥିଲା। ଅବସାଦ କ୍ଳାନ୍ତିରେ ଦେହ ମନ ଭାଙ୍ଗି ପଡ଼ୁଥିଲା। ମନେ ମନେ ଭାବୁଥିଲି କାହିଁକି ଏତେ କଷ୍ଟ କରୁଛି, କି ଆଶାରେ। ବୃଦ୍ଧଙ୍କର ଶୀର୍ଣ୍ଣ ମୁଖମଣ୍ଡଳ ଝଲମଲ କରି ଉଠିଲା। ହଠାତ୍ କହିଲେ, ବ୍ରହ୍ମଶକ୍ତି ଦେଖିବ, ଜାଣିବ ବୋଲି ଘର ଛାଡ଼ି ବାହାରି ଆସିଛ। ବୃଦ୍ଧଙ୍କର ଦୃଷ୍ଟି ସାମ୍ନାରେ ଆଚ୍ଛନ୍ନ ହୋଇପଡ଼ିଲି। ପରଦିନ ସକାଳେ ସମ୍ବିତ ପାଇଲି। ଦେଖିଲି ଝିଅଟି ଡାକୁଛି, ମହାରାଜ ଯିବ ନାହିଁ କି? ଧଡ଼ପଡ଼ ହୋଇ ଉଠି ତିଆରି ହୋଇଗଲି। ବୃଦ୍ଧଙ୍କୁ ପ୍ରଣାମ ଜଣାଇବାରୁ କହିଲେ, ବାବା ତୁମକୁ ପାର କରାଇଦେବେ, ଡର ନାହିଁ। ଡାକିଲେ, ଝିଅ ବାବୁଙ୍କୁ ରାସ୍ତା ବତେଇ ଦେ। ଏଥର ଝିଅଟିକୁ ଭଲ ଭାବରେ ଦେଖିଲି, ଅଙ୍ଗ ବିଦ୍ୟୁତ ସମ। ପଚାରିଲି, ତୁମେ ପଥ ଚିହ୍ନିଛ? କହିଲା, ବେଫିକର ମୁସାଫିରକୁ ରାସ୍ତା ଦେଖାଇବା ମୋର କାମ। ଚମକି ଉଠିଲି, ସତେ ତ ମୁଁ ମୁସାଫିର। ଏହି ଉପଲବ୍ଧି ପାଇଁ କ'ଣ ହିମାଳୟରେ ଘୁରି ବୁଲୁଛି? କିଛି ଦୂର ଯିବା ପରେ ପଥ ଅତି ସଂକୀର୍ଣ୍ଣ ହୋଇଥିବାର ଦେଖିଲି। ପାଖରେ ଅତଳସ୍ପର୍ଶୀ ଗହ୍ୱର। ଝିଅଟି ନିଶଙ୍କୋଚରେ ମୋର ହାତ ଧରି କହିଲା, ବାବୁଜୀ ଡର ନାହିଁ। ତାର ସ୍ପର୍ଶରେ ଆବିଷ୍ଟ ହୋଇଗଲି। କିଛି କ୍ଷଣ ପରେ ଘଣ୍ଟାଧ୍ୱନି ଶୁଣିବା ପାଇଁ ପାଇଲି। ଝିଅଟି କହିଲା, ଏବେ ତୁମେ ଯାଅ, ଏଇ ଦେଖ ତୁଙ୍ଗନାଥଙ୍କର ମନ୍ଦିର। ସାମ୍ନାକୁ ଅନେଇଲି, ମଧୁର କଣ୍ଠସ୍ୱର ଭାସି ଆସୁଛି, ତମସୋ ମା ଜ୍ୟୋତିର୍ଗମୟଃ। ଗୁରୁଦେବଙ୍କ କଣ୍ଠସ୍ୱରରେ ଚମକି ଉଠିଲି, ଏଇ ତ ଆସିଗଲ, ତୁମ ପାଇଁ ଆମେମାନେ କେତେ ଚିନ୍ତା କରୁଥିଲୁ। ପାଖରେ ଭୈରବ ବାବା। ଗୁରୁଦେବ ଅଳ୍ପ ହସି କହୁଥାନ୍ତି, ଧାରାକୁ ଚିହ୍ନିପାରିଲ ତ, କେମିତି ତୁମକୁ ଆଣି ଏଇଠି ପହଞ୍ଚାଇ ଦେଲା। ମଥା ଭିତରେ ଯେପରି ଗୋଟିଏ ଭୂମିକମ୍ପ ହୋଇଗଲା। ଭୈରବ ବାବାଙ୍କ ବାହୁବନ୍ଧନରେ ପତନରୁ ରକ୍ଷା ପାଇଗଲି। ଡକ୍ଟର ବାନାର୍ଜୀ ନୀରବ ହେଲେ।
ଉଦାସୀ ଚକ୍ଷୁ ବାହାର ଆଡ଼କୁ ନିବଦ୍ଧ ମୁଁ ଧୀରେ ଧୀରେ ଉଠି ଆସିଲି।